ଅଭିନୟର ରାଜନନ୍ଦିନୀ ବର୍ଷା ପ୍ରିୟଦର୍ଶିନୀ ଯେମିତି ହାଇଟ୍ ସେମିତି ସ୍ଲିମ୍, ଆଉ ତାଙ୍କ ହସରେ ଦିବାନା ହୋଇଯାଆନ୍ତି ପ୍ରେକ୍ଷାଳୟର ସବୁ ଯୁବଦର୍ଶକ। ପରଦାକୁ ଆସୁ ଆସୁ ବୃଷ୍ଟି ହୋଇଯାଏ ତାଳିଆ ହୁଇସେଲ। ସେ ଅଭିନୟରେ ସିଧାହସ୍ତା, କେତେବେଳେ ରୋମାଣ୍ଟିକନେସ୍ରେ ହୃଦୟରେ କମ୍ପନ ସୃଷ୍ଟି କରନ୍ତି ତ, ଆଉ କେତେବେଳେ ନିଜେ କାନ୍ଦି ଦର୍ଶକଙ୍କୁ ବି କନ୍ଦାଇ ଦିଅନ୍ତି, ପୁଣି ଆଉ କେତେବେଳେ ପୁରା ଆଙ୍ଗ୍ରି ଲେଡ଼ି। ହଁ ଆଜ୍ଞା, ଓଲିଉଡ଼ର ଏଇ ନମ୍ବର ୱାନ୍ ଚୁଲବୁଲି ନାୟିକ ଜଣକ ହେଲେ ବର୍ଷା ପ୍ରିୟଦର୍ଶିନୀ। 1984 ମସିହା ଅଗଷ୍ଟ ମାସ 7 ତାରିଖରେ ବର୍ଷାଙ୍କ ଜନ୍ମ ଭୁବନେଶ୍ୱରରେ। ଅଭିନେତ୍ରୀ ମା ଦୀପା ସାହୁଙ୍କ ଅଲିଅଳି କନ୍ୟା ବର୍ଷା। ଜଣେ ଅଭିନେତ୍ରୀର ଝିଅ ହେଲେ ବି ନିଜସ୍ୱ ଚେଷ୍ଟାରେ ବର୍ଷା ପ୍ରବେଶ କରିଥିଲେ ଓଲିଉଡ଼ରେ। ପାଠପଢ଼ା ପରେ ମଡେଲିଂରେ ରୁଚି ରଖିଥିବା ବର୍ଷା ମଡେଲିଂ ଜଗତରେ ବି ସଫଳ ହୋଇଥିଲେ। 2001 ମସିହାରେ ତାଙ୍କର ଭାଗ୍ୟ ବଦଳିଥିଲା। ଓଡ଼ିଆ ଚଳଚ୍ଚିତ୍ର ବାଜିରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ସହ ତାଙ୍କୁ ମିଳିଥିଲା ପ୍ରଥମ ବ୍ରେକ୍। ତାପରେ ସେ ଆଉ ପଛକୁ ଫେରିଯାଇନଥିଲେ। ତତେ ମୋରା, ଏ ମନ ମାନନା ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ବର୍ଷା ହୋଇଯାଇଥିଲେ ଓଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ଓଡ଼ିଆ ଚଳଚ୍ଚିତ୍ର ବାଳୁଙ୍ଗା ଟୋକାର ଅଦ୍ଭୁତପୂର୍ବ ସଫଳତା ପରେ ଓଲିଉଡ଼ରେ ବର୍ଷା ଆଉ ସୁପରଷ୍ଟାର ଅନୁଭବଙ୍କର ଗୋଟିଏ ସୁପରହିଟ୍ ଯୋଡ଼ି ଏଷ୍ଟାବ୍ଲିଶ୍ ହୋଇଥିଲା। ବର୍ଷା ଆଉ ଅନୁଭବଙ୍କୁ ଏକାଠି ଦେଖିବା ପାଇଁ ଦର୍ଶକମାନେ ହଲ୍ ଆଗରେ ଭିଡ଼ ଜମାଉଥିଲେ। ଉଭୟଙ୍କ ଚଳଚ୍ଚିତ୍ର ହାତ ଧରି ଚାଲୁଥା, ସମଥିଂ ସମଥିଂ, ଗୋଟେ ଶୁଆ ଗୋଟେ ଶାରୀ, ଗପ ହେଲେ ବି ସତ ଆଦି ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇସାରିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଜୀବନସାଥୀ ରୂପେ ବାଛିଥିବା ବର୍ଷା ହସ ଖୁସିରେ ତାଙ୍କ ସାଂସାରିକ ଜୀବନ ବିତେଇ ଚାଲିଛନ୍ତି। ଉଭୟ ଓଡ଼ିଆ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବ୍ୟସ୍ତ ଥିଲେ ବର୍ଷା। ଜୋର, ଗୋଲମାଲ, ଲଭ୍ ଷ୍ଟୋରୀ, ଟକ୍କର, ଟୁପୁର ଟପୁର ଆଦି ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରି ବଙ୍ଗଳାରେ ବି ସଫଳ ହୋଇଥିଲେ ବର୍ଷା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ତରଙ୍ଗ ସିନେ ଆୱାର୍ଡ଼ ସହ ଅନେକ ସମ୍ମାନରେ ସମ୍ମାନିତା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ରେ ତାଙ୍କର ଅଭିନୟ ଯାତ୍ରା ଆନନ୍ଦରେ ଚାଲିଥାଉ। ଓଲିଉଡ଼ ଡାଏଟ୍ ତରଫରୁ ଚୁଲବୁଲି ଅଭିନେତ୍ରୀ ବର୍ଷାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Thank you.